ଜୟ ଜଗନ୍ନାଥ। ଆସନ୍ତୁ, ଆଜି ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲରେ ମଲାଇ କୋଫ୍ତା। ସେଥିପାଇଁ ପିଆଜ, ଟମାଟୋକୁ ମୁଁ ବଡ଼ ବଡ଼ କରି କାଟି ନେଇଛି। କାଜୁ 10ଟାରୁ 20ଟା କାଜୁ, ଗୁଜୁରାତି 2ଟା, ଡାଲଚିନି 2ଟାରୁ 3ଟା, ବଡ଼ ଅଳେଇଚ 2ଟା, ତେଜପତ୍ର 2ଟା, ଲୁଣ ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ 1 ଚାମଚ, ନାଲି ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, କରି ପାଉଡ଼ର 1 ଚାମଚ। ଏସବୁକୁ ପକାଇ ତା ଦେହରେ 1 ଗ୍ଲାସ୍ ପାଣି ଦେଇ ସିଝିବାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ତାକୁ ବନ୍ଦ କରି ଥଣ୍ଡା ହେବାକୁ ରଖିନେବା। ବର୍ତ୍ତମାନ ଆମେ କୋଫ୍ତା ରେଡ଼ି କରିବା। କୋଫ୍ତା ପାଇଁ ସିଝା ଆଳୁ 3ଟାକୁ ମୁଁ ଗ୍ରେଟ୍ କରି ନେଇଛି। 1 ଗିନା ଛେନା ନେଇଛି, 5ଟା କଞ୍ଚା ଲଙ୍କା, ଅଦା କରା 1 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ, କର୍ଣ୍ଣଫ୍ଲୋର୍ 4ରୁ 5 ଚାମଚ। ଏସବୁକୁ ପକାଇ ଭଲ କରି ଚିକଣ କରି ଚକଟି ନେବେ, ଯାହାଫଳରେ କୋଫ୍ତା ବହୁତ ସଫ୍ଟ ହେଇଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ତେବେ ଲାଇକ୍ କରିବାକୁ ଜମା ଭୁଲିବେନି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆପଣମାନଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ଭଲରେ ସୁବିଧାରେ ପହଞ୍ଚିପାରିବ। ଆଗରୁ ଆମେ ଯେଉଁ ଗ୍ରେଭି ବନେଇବା ପାଇଁ ମସଲା ରେଡ଼ି କରିଥିଲେ, ତାକୁ ମଧ୍ୟ ଗ୍ରାଇଣ୍ଡରରେ ଚିକଣ କରି ବାଟି ନେବେ। ତାପରେ କୋଫ୍ତା, ଯେବେ ଆପଣଙ୍କର ସବୁ କୋଫ୍ତା ରେଡ଼ି ହେଇଯିବ, ତାକୁ ଛାଣିବା। ଛାଣିବା ପାଇଁ କଡ଼େଇରେ ତେଲ ଗରମ କରିନେବେ। ଗରମ ତେଲରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୋଫ୍ତାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଏକା ସାଙ୍ଗରେ ବେଶୀ କୋଫ୍ତା ପକାଇବେନି, ଯାହାଫଳରେ କୋଫ୍ତା ଭାଙ୍ଗିଯିବାର ଡର ଥାଏ। ଅଳ୍ପ ଅଳ୍ପ ଆମାଉଣ୍ଟରେ ପକାଇ ଭଲ କରି ଛାଣି କାଢ଼ି ନେବେ। ତାପରେ ପୂର୍ବରୁ ଆମେ ଯେଉଁ ଗ୍ରେଭି ରେଡ଼ି କରିକି ରଖିଥିଲେ ପିସିକିରି, ତାକୁ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ କିଛି ନାହିଁ, 1 ଚାମଚ ଜିରା ଆଉ 1 ଚାମଚ କସୁରୀ ମେଥି ଦରକାର। ତାକୁ ତେଲରେ ଜିରାକୁ ପକାଇ, କସୁରୀ ମେଥିକୁ ପକାଇ ତଡ଼କା ଲଗାଇ ସେଇ ତଡ଼କାଟାକୁ ଆମେ ସେ ଗ୍ରେଭିରେ ଢାଳିଦେବା। ଢାଳି କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ଆସିବାକୁ ଦେବା। 1 ଚାମଚ ଚିନି ପକାଇବାକୁ ଭୁଲିବେନି। ଘୋଡ଼େଇ 2 ମିନିଟ୍ କୁକ୍ କରିନିଅନ୍ତୁ। ତାପରେ ଯେତେବେଳେ ଖାଇବା ପାଇଁ ବାଢ଼ିବେ, ଗରମ ଗରମ ଗ୍ରେଭିରେ କୋଫ୍ତାକୁ ପକାଇ ସର୍ଭ କରିବେ। ଉପରୁ ଆପଣ ଫ୍ରେଶ୍ କ୍ରିମ୍ ଆଡ଼୍ କରିପାରିବେ, ଯାହାଫଳରେ ପୁରା ରେଷ୍ଟୁରାଣ୍ଟ ପରିକା ଟେଷ୍ଟ ଆଉ ଲୁକ୍ ସବୁ ଏକା ପରିକା ଦିଶିବ ଆଉ ଖାଇବାକୁ ବହୁତ ୟମି। ଆପଣ ବନାନ୍ତୁ, ମୋତେ କୁହନ୍ତୁ କେମିତି ଲାଗିଲା। ଆପଣଙ୍କର କମେଣ୍ଟସର